ଶାନ୍ତି ଶାନ୍ତି ଶାନ୍ତି। ପିଲାମାନେ, ଆଜିର ଏଇ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ସାମାଜିକ ବିଷୟରେ ପଢ଼ିବା। ଆଜି ଆମେ ଆମ ଦେଶର ଦର୍ଶନୀୟ ସ୍ଥାନ ଗୁଡ଼ିକ ବିଷୟରେ ପଢ଼ିବାକୁ ଯାଉଛୁ। ଆଚ୍ଛା, କହିଲ ଦେଖି, ଆମ ଦେଶର ନାମ କ'ଣ? ସମସ୍ତେ ଜାଣିଛ, ଆମେ ସମସ୍ତେ ଭାରତୀୟ। ଆମ ଦେଶର ନାଁ ହେଉଛି ଭାରତ। ଆମେମାନେ ଓଡ଼ିଶା ରାଜ୍ୟର, ଓଡ଼ିଶା ରାଜ୍ୟରେ ଆମେମାନେ ସମସ୍ତେ ବାସ କରୁଛନ୍ତି। ଆମର ରାଜ୍ୟର ନାଁ ହେଉଛି ଓଡ଼ିଶା। ତେଣୁ ତମେମାନେ ଏଇ ଯେଉଁ ବିଦ୍ୟାଳୟରେ ବର୍ଷକୁ ଦୁଇଥର ଯେଉଁ ବଡ଼ ବଡ଼ ଛୁଟି ହୁଏ, ସେ ଛୁଟି ଭିତରେ ତମେମାନେ ସବୁ ବାହାରକୁ ବୁଲିବାକୁ ଯାଉଥିବ। ଆମେମାନେ କାହିଁକି ବୁଲିବାକୁ ଭଲ ପାଆନ୍ତି? ବିଭିନ୍ନ ସ୍ଥାନ ଆମେ ବୁଲିକି ଦେଖନ୍ତି ଆଉ ସେ ବିଷୟରେ ବିଭିନ୍ନ ତଥ୍ୟ ସଂଗ୍ରହ କରନ୍ତି। ତା ଛଡ଼ା ଆମେ ବର୍ଷ ସାରା କାମ କରି କରି କ୍ଳାନ୍ତ ଅନୁଭବ କରନ୍ତି। ତେଣୁ କ୍ଳାନ୍ତରୁ ମୁକ୍ତି ପାଇବା ପାଇଁ ଆଉ ନିଜ ମନକୁ ସରସ ସୁନ୍ଦର କରିବା ପାଇଁ, ମନୋରଞ୍ଜନ କରିବା ନିମନ୍ତେ ଆମେ ବିଭିନ୍ନ ସ୍ଥାନ ବୁଲି ଦେଖିଥାନ୍ତି। ତା ଛଡ଼ା ବୁଲିକି ଦେଖିବା ଛଡ଼ା ଆମେମାନେ ଗୋଟେ ବଡ଼ ଜିନିଷ ଆମେ ଉପଲବ୍ଧି କରିଥାନ୍ତି। ବିଭିନ୍ନ ପ୍ରକାର ସେ ସ୍ଥାନ ବିଷୟରେ ବିଭିନ୍ନ ତଥ୍ୟ ମଧ୍ୟ ସଂଗ୍ରହ କରିଥାନ୍ତି। ଆଚ୍ଛା, ତମେମାନେ ଛୁଟିରେ ଏ ଓଡ଼ିଶା ଭିତରେ କେହି କେହି ପିଲା ବୁଲିବାକୁ ଯାଉଥିବ, ଆଉ କେହି କେହି ମଧ୍ୟ ଓଡ଼ିଶା ବାହାରକୁ ବୁଲିବାକୁ ଯାଉଥିବେ। କିନ୍ତୁ ଆମ ଓଡ଼ିଶାରେ ବି ଅନେକ ଦର୍ଶନୀୟ ସ୍ଥାନ ଅଛି। ସମସ୍ତେ କିଏ ପୁରୀ ଯାଉଥିବ, କିଏ କୋଣାର୍କ ଯାଉଥିବେ, ଆଉ ତା ଛଡ଼ା ଆହୁରି ବିଭିନ୍ନ ପ୍ରାକୃତିକ ଦୃଶ୍ୟ ବି, ସୁନ୍ଦର ସୁନ୍ଦର ପ୍ରାକୃତିକ ଦୃଶ୍ୟ ଆମ ଓଡ଼ିଶାରେ ରହିଛି। ତେଣୁ ସେଗୁଡ଼ିକ ମଧ୍ୟ ଯାଇ ବୁଲିକି ଦେଖୁଥିବେ। ତେଣୁ ସେଇ ଓଡ଼ିଶାର, ମୁଁ ଆଜି ଓଡ଼ିଶାର ଯେଉଁ ଥିବା ବିଶିଷ୍ଟ ଦର୍ଶନୀୟ ସ୍ଥାନ ଗୁଡ଼ିକ ବିଷୟରେ ଆଲୋଚନା କରୁଛି। ସେଥିମଧ୍ୟରୁ ପୁରୀ ଅନ୍ୟତମ। ଆମେ ସାଧାରଣତଃ ଆମ ଓଡ଼ିଶା ହେଉ ବା ଭାରତ ହେଉ, ବିଭିନ୍ନ ଦର୍ଶନୀୟ ସ୍ଥାନ ଭରି ରହିଛି ଆମ ଦେଶରେ। ତେଣୁ କୁହାଯାଇଛି ଯେ ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଅର୍ଥାତ୍ ଆମ ଭାରତ ଏକ ପ୍ରାକୃତିକ ସମ୍ପଦର ଗନ୍ତାଘର। ତେଣୁ ଆମ ଭାରତରେ ସବୁ ପ୍ରକାର ଦର୍ଶନୀୟ ସ୍ଥାନ ଭରି ରହିଛି। ତେଣୁ ଆମ ଭାରତରେ ଯାହା ନାହିଁ, ଏ ମର୍ତ୍ତ୍ୟପୁରରେ ଆମେ ଖୋଜିଲେ ମଧ୍ୟ ତାକୁ ପାଇପାରିବା ନାହିଁ। ତେଣୁ ମୁଁ ଆଜି ଓଡ଼ିଶାର ଯେଉଁ ବିଶିଷ୍ଟ ଦର୍ଶନୀୟ ସ୍ଥାନ ଗୁଡ଼ିକ ଅଛି, ସେଥିମଧ୍ୟରୁ ପୁରୀ, କୋଣାର୍କ ଏ ଦୁଇଟି ସ୍ଥାନ ଅନ୍ୟତମ। ଏଥିରେ ଆମର ଓଡ଼ିଶାର ଲୋକ ହୁଅନ୍ତୁ ବା ଆମ ଦେଶର ଲୋକ ହୁଅନ୍ତୁ, ବିଦେଶୀ ଲୋକମାନେ ସବୁବେଳେ ଆସିଥାନ୍ତି ବୁଲିବା ପାଇଁ ଏବଂ ତା'ର ବିଶିଷ୍ଟ ଗୁଣ ରହିଛି, ସେ ସ୍ଥାନ ଗୁଡ଼ିକର ଉଲ୍ଲେଖ ରହିଛି, ଯାହାଫଳରେ କି ସେ ସ୍ଥାନ ବିଷୟରେ ସେମାନେ ଅନେକ ଗବେଷଣା ମଧ୍ୟ କରନ୍ତି ଆଉ ତାକୁ ସେମାନେ ଫଟୋ ଉଠାଇ ତାଙ୍କ ଦେଶମାନଙ୍କୁ ମଧ୍ୟ ନେଇ ଯାଆନ୍ତି। ସେଥିମଧ୍ୟରୁ ଆଜି ମୁଁ ପୁରୀ ବିଷୟରେ କହୁଛି। ପୁରୀ ହେଉଛି ଆମ ଭାରତ ମାନଚିତ୍ରର ପୂର୍ବ ଦିଗରେ ଅବସ୍ଥିତ। ପୂର୍ବ ଦିଗର ଯେଉଁ ଅଛି ଆମର ବଙ୍ଗୋପସାଗର, ବଙ୍ଗୋପସାଗର କୂଳରେ ପୁରୀ ଅବସ୍ଥିତ। ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୃଥିବୀ ପ୍ରସିଦ୍ଧ ଶ୍ରୀମନ୍ଦିର। ଭାରତର ଚାରିଧାମ ମଧ୍ୟରୁ ଏହା ଅନ୍ୟତମ। ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗ ଦେବ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଓ ଅନଙ୍ଗଭୀମ ଦେବ ଏହାକୁ ସମ୍ପୂର୍ଣ୍ଣ କରିଥିଲେ। ଏହି ମନ୍ଦିର ମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ପୂଜା ପାଆନ୍ତି। 1975 ମସିହାରେ ଶ୍ରୀମନ୍ଦିରକୁ ଜାତୀୟ କୀର୍ତ୍ତି ରୂପେ ଘୋଷଣା କରାଯାଇଛି। ପୁରୀଠାରୁ ସମୁଦ୍ର କୂଳ ଦେଇ ଗଲେ ପ୍ରାୟ 31 କିଲୋମିଟର ଦୂରରେ ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିର ଅବସ୍ଥିତ। ଏହି ମନ୍ଦିରଟି ଏକ ଚଳନ୍ତା ରଥ ପରି। ଏହି ମନ୍ଦିରକୁ ସୂର୍ଯ୍ୟ ମନ୍ଦିର ମଧ୍ୟ କୁହାଯାଏ। କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ପୃଥିବୀରେ ଅଦ୍ୱିତୀୟ। ଉତ୍କଳର ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ଏହି ମନ୍ଦିରଟି ତୋଳାଯାଇଥିଲା। ଗୁଜୁରାଟର ପଶ୍ଚିମ ଉପକୂଳରେ ଦ୍ୱାରକା ନଗରୀର ଶ୍ରୀକୃଷ୍ଣ ମନ୍ଦିର ଏକ ପବିତ୍ର ତୀର୍ଥସ୍ଥାନ। ମନ୍ଦିରରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଶୋଭା ପାଉଅଛି। ଏବେ ଯିବା ତାମିଲନାଡ଼ୁର ରାମେଶ୍ୱରମକୁ। ଏହା ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠାରେ ଥିବା ରାମନାଥ ସ୍ୱାମୀ ମନ୍ଦିର ଏକ ଦର୍ଶନୀୟ ସ୍ଥାନ। ମନ୍ଦିରରେ ରାମନାଥ ସ୍ୱାମୀ ବା ଶିବଙ୍କୁ ପୂଜା କରାଯାଏ। ତିରୁପତି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଏଠାରେ ଥିବା ମନ୍ଦିରରେ ପ୍ରଭୁ ବିଷ୍ଣୁଙ୍କର ଅବତାର ଶ୍ରୀ ଭେଙ୍କଟେଶ୍ୱରଙ୍କୁ ପୂଜା କରାଯାଏ। ପ୍ରତିଦିନ ବହୁ ଦର୍ଶକ ଏଠାକୁ ଆସିଥାନ୍ତି। କର୍ଣ୍ଣାଟକ ରାଜ୍ୟର ମହୀଶୂରରେ ଥିବା କାରୁକାର୍ଯ୍ୟପୂର୍ଣ୍ଣ ସୁନ୍ଦର ରାଜପ୍ରାସାଦ ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ। ଏଠାରେ ଚାମୁଣ୍ଡେଶ୍ୱରୀ ମନ୍ଦିର ମଧ୍ୟ ଅବସ୍ଥିତ। ଏଠାରୁ ଅଳ୍ପ ଦୂରରେ ଥିବା ବୃନ୍ଦାବନ ଗାର୍ଡ଼େନ ମଧ୍ୟ ଏକ ମନୋରମ ସ୍ଥାନ ଅଟେ। ଭାରତର ପୂର୍ବ ପଶ୍ଚିମ ଉପକୂଳର ମିଳିତ ସ୍ଥଳରେ କୁମାରିକା ଅନ୍ତରୀପ ଅବସ୍ଥିତ। ଏହି ସ୍ଥାନରେ ଭାରତ ମହାସାଗର, ବଙ୍ଗୋପସାଗର ଓ ଆରବ ସାଗରର ଏକତ୍ର ମିଳନ ହୋଇଛି। କୁମାରିକା ଅନ୍ତରୀପ ଏକ ସ୍ଥଳଭାଗ ସମୁଦ୍ର କୂଳକୁ ପଶିଯାଇଛି। ଏହି ସ୍ଥଳଭାଗରେ କନ୍ୟାକୁମାରୀ ସହର ଅବସ୍ଥିତ। ଏଠାରେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ବିବେକାନନ୍ଦଙ୍କ ସ୍ମାରକୀ, ମହାତ୍ମା ଗାନ୍ଧୀଙ୍କ ସ୍ମାରକୀ, କନ୍ୟାକୁମାରୀ ମନ୍ଦିର ଆଦି ଦର୍ଶନୀୟ ସ୍ଥାନ ଅଛି। ପିଲାମାନେ, ପାର୍ଟ 2ରେ ଆମେ ଭାରତରେ ଥିବା ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ବିଷୟରେ ଜାଣିବା।